ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ଷ୍ଟୋନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ବିଷୟରେ କହିବାକୁ ଯାଉଛି। ତ ଏହା ଆମର ରୁଷରୁ ମଗାହେଇଛି। ତ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଏବେ ଚାଲିଲାଣି। ଏବେ ଆମେ ରୁଷିଆରୁ ଏହାକୁ ମଗାଉଛୁ, କିନ୍ତୁ ପରେ ଆମେ ନିଜେ ଆମ ଇଣ୍ଡିଆରେ ଏଇଟାକୁ ଆମେ ମାନୁଫ୍ୟାକ୍ଚର୍ କରିବା। କଷ୍ଟ ରହିଛି 1000 ଟଙ୍କା ପାଖାପାଖି। ତ ଏହାକୁ ଆମ ପାଇଁ ଆମକୁ 1000 ଟଙ୍କା ଦେବାକୁ ପଡ଼ିବ। ଚାଲ, ଆମେ ଆଗକୁ ବଢ଼ିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ ନା, ମାତ୍ର ଏକ ସେକେଣ୍ଡ ଲାଗିବ। ଭ୍ୟାକ୍ସିନେସନ୍ ତ ଫ୍ରାଇଡ଼େରୁ ସ୍ପୁଟନିକ୍ ଭି ଆରମ୍ଭ ହେଲାଣି। ରୁଷିଆରୁ ମଗା ହୋଇଛି। ଭ୍ୟାକ୍ସିନ୍ ରେଟ୍ ରହିଛି 995, 995 ଟଙ୍କା। ମାନେ ଗୋଟିଏ ଭ୍ୟାକ୍ସିନ୍ ଆପଣଙ୍କୁ 995 ଦେବାକୁ ପଡ଼ିବ। ଯେହେତୁ ଦୁଇଟା ଭ୍ୟାକ୍ସିନ୍ ରହିଛି ନେବାକୁ କମ୍ପଲସରି, ତ ଦୁଇଟା ଭ୍ୟାକ୍ସିନ୍ 2000 ଟଙ୍କା ପାଖାପାଖି ପଡ଼ିବ। କମ୍ପଲସରି ନାହିଁ, ଆପଣ ଚାହିଁଲେ ନେଇପାରିବେ, କିନ୍ତୁ ତା'ର ଡୋଜ୍ ରହିଛି ଦୁଇଟା ଭ୍ୟାକ୍ସିନ୍ ନେବା ପାଇଁ। ତ ଏବେ ଆପଣ ଦେଖିପାରୁଥିବେ, ପ୍ରଥମେ dose administration in Hyderabad. Doctor Reddy laboratories marketing partner କରିଛନ୍ତି ରୁଷିଆ ସହିତ। କନସାଇନମେଣ୍ଟ 1.50 ଲାଖ ଡୋଜ୍ର, 1.5 ଲାଖ ଡୋଜ୍ କରିବାର ଅଛି। ଏବେ ଡୋଜ୍ ଆସୁଛି, ଆମେ ମଗଉଛେ। ଜୁଲାଇରୁ ଆମ ଭାରତରେ ବି ତିଆରି ଆରମ୍ଭ ହୋଇଯିବ। ତ ସେଣ୍ଟ୍ରାଲ ଡ୍ରଗ୍ସ ଲାବୋରେଟୋରୀରୁ କ୍ଲିୟରାନ୍ସ ମିଳିଯାଇଛି, ଯାହା କୌଶଲରେ ରହିଛି। ଏମର୍ଜେନ୍ସି ଅଥରାଇଜ୍ ମିଳିଲା ଡିସିଜିଆଇ ଦ୍ୱାରା। ଏବେ କୋଭିସିଲ୍ଡ, କୋଭାକ୍ସିନ୍ କରାଯାଉଛି। ଥାର୍ଡ଼ ଭ୍ୟାକ୍ସିନ୍ ହେବ ସ୍ପୁଟନିକ୍ ଭି। ତ ମୋତେ ଏଇଟା ଫାଷ୍ଟ ସ୍ପୁଟନିକ୍ ଭି ମୁଁ କହୁଥିଲି, ଏଟାକୁ ପାଟିରେ ପଶିଗଲା ଆମର ସ୍ପୁଟନିକ୍ ଭି। ଏଟା ସ୍ପୁଟନିକ୍ 9 ରହିଛି। ତ କଷ୍ଟ ରହିଛି ଏହାର 948 କଷ୍ଟ ରହିଛି। ସେଥିରେ ବି 5% ଜିଏସ୍ଟି ଲଗାଯାଉଛି। ପ୍ରାଇସ୍ ସବୁଠାରୁ ସେମ୍ ରହିବ। ପ୍ରାଇଭେଟ୍ ହସ୍ପିଟାଲରେ ପ୍ରସ୍ତୁତ ଲଗାଯାଇ ନାହିଁ। ସେମାନେ ଚାହିଁଲେ ରେଟ୍କୁ ଉପର ବା ବଢ଼େଇ ପାରିବେ। ବଢ଼େଇ ମାନେ ଏତେ ବଢ଼େଇ ପାରିବେନି, ତ 50-100 ଟଙ୍କା ଆଡ଼୍ କରିପାରିବେ। ତାଙ୍କ ଚାର୍ଜେସ୍ ଯେହେତୁ ରହିଛି ପ୍ରାଇଭେଟ୍ ହସ୍ପିଟାଲରେ, ତ ସେମାନେ 50-100 ଟଙ୍କା ଆଡ଼୍ କରିପାରିବେ। ତ ଭ୍ୟାକ୍ସିନ୍କୁ 8 ଡିଗ୍ରୀ ସେଲସିୟସ୍ ଷ୍ଟୋରରେ ରଖାଯିବ। ଭ୍ୟାକ୍ସିନ୍ ପାଇଁ କୋଲ୍ଡ ଚେନ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହାକି ଆମ ଦେଶରେ ଆଭେଲେବୁଲ୍ ନାହିଁ। ଆମ ଭାରତ ଆଭେଲେବୁଲ୍ ନାହିଁ, ବହୁ ଦେଶରେ ମଧ୍ୟ ଏହା ଆଭେଲେବୁଲ୍ ନାହିଁ। ଏହା ମେଟ୍ରୋ ସିଟିରେ ରହିଛି, ଯେଉଁ ସେଣ୍ଟର ରହିଛି କୋଲ୍ଡ ଚେନ୍, ତ ଏହା ମେଟ୍ରୋ ସିଟିରେ ରହିଛି। ଏବେ ରାଜ୍ୟର ବଡ଼ ବଡ଼ ସହରରେ ଲାଗିବ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି। କମ୍ପାନୀ ରହିଛି ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି, ଯେଉଁ ପ୍ରାଇସ୍ ରହିଛି ପାଖାପାଖି $10। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଭାରତରେ ତିଆରି ହେବ ଭ୍ୟାକ୍ସିନ୍, କଷ୍ଟ ଆହୁରି ଶସ୍ତା ହେଇଯିବ। ତ କୋ ଚେୟାରମ୍ୟାନ୍ ଯେଉଁ ଜି ଭି ପ୍ରସାଦ କହିଲେ ଯେ ଆମେ ଆମ ଇଫୋର୍ଟସକୁ ପ୍ରାୟୋରିଟାଇଜ୍ କରୁଛୁ, ଯାହାଦ୍ୱାରା ସ୍ପୁଟନିକ୍କୁ ଇଣ୍ଡିଆରେ ଲଞ୍ଚ କରାଯାଇପାରିବ। ତ ଏବେ 850 ଡୋଜ୍ ଆମକୁ ମାନୁଫ୍ୟାକ୍ଚର କରିବାକୁ ହେବ। ଆଉ ଭାରତରେ ତିଆରି ହେଲେ ମେ ବି ଏହାର କଷ୍ଟ ଆହୁରି ଶସ୍ତା ହେବ, କାହିଁକିନା ଆମର ଯେଉଁ ବାହାରୁ ମଗାଉଛେ, ତ ଏଇଟା ଟ୍ରାନ୍ସପୋର୍ଟ ଯେଉଁ ଚାର୍ଜେସ୍ ରହିଛି, ଏଇଟା ଅଧିକ ପଡ଼ିଯାଉଛି। ତ ଭାରତରେ ଯେତେବେଳେ ତିଆରି ହେବ, ତ ଏହାର କଷ୍ଟ ନିହାତି ଭାବରେ ଯାହାହେଲେ ମୋ ଆଶା ଅଛି କମିବାର। ତ ଏବେ ଯେଉଁ କଷ୍ଟ ଆସୁଛି ଇମ୍ପୋର୍ଟକୁ ଲଗେଇକି ଭ୍ୟାକ୍ସିନ୍ ମହଙ୍ଗା ଅଛି, ଭାରତରେ ହେଲେ ନିହାତି ଭାବରେ ଶସ୍ତା ହେବ ଆଜ୍ଞା। ଇଣ୍ଡିଆ ମେଡ୍ ଭ୍ୟାକ୍ସିନ୍ ଜୁଲାଇରେ ଆସିବ, ଷ୍ଟକ୍ ଆସିଯିବ ଇଣ୍ଡିଆରେ। ତ ଜାଣିବା ଏବେ କେବେ ଆସିବ। ଭାରତରେ ଭ୍ୟାକ୍ସିନ୍ ଜୁଲାଇରେ ଆସିବ। ତାପରେ 8ରୁ 12 ମାସ ଯାଏଁ 125 ମିଲିୟନ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯିବ। ନେକ୍ସଟ ଡୋଜ୍ ନେକ୍ସଟ ସପ୍ତାହରେ ଆସିଯିବ। ପାଖାପାଖି 36 ମିଲିୟନ, ମାନେ 3.5 କୋଟି ଡୋଜ୍ ଆମ ପାଖରେ ଆସିଯିବ। ଆଉ ଏହା ଫାଷ୍ଟ ଡୋଜ୍। ହଁ, ଅତି କମ୍ରେ ଗୋଟିଏ ଡୋଜ୍ ଲାଗିଯାଉ, ଇମ୍ୟୁନିଟି ପାୱାର ଆମ ଶରୀରରେ ଡେଭଲପ୍ ହେଇଯାଉ, ନେକ୍ସଟ ଡୋଜ୍ ପରେ ଭାବିବା। ତ ଏହା ଥିଲା ମୋର ଆଜିର କହିବାର ବିଷୟ। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ତ ଆଜିର ଏହା ଟପିକ୍ ଥିଲା। ରହୁଛି, ଧନ୍ୟବାଦ।